ବର୍ଷା ମାଡ଼ି ଅଛି ଆମେ କେମିତି ଘରକୁ ଯିବା ଏଇଟା ଚିନ୍ତା। ତମ ସ୍ତ୍ରୀ କୁଆଡ଼େ ତମକୁ ଖୋଜୁଛି, ସିଏ ବି ବର୍ଷାରେ ଦୌଡ଼ିଥିଲେ ନା କ'ଣ? ତୁମେ ଟିକେ ତାଙ୍କୁ ଡାକିଲ ଡାକିଲ। ତାପରେ କିଏ ଡାକୁଛ?
କିଛି ପଚାରିବ ୟାମନାଥ ୟାଉନାଥ ପଚାରିବୁ ଆଜ୍ଞା ତାକୁ ଦେଖିଦନ ଦେଖିଦେଲେ ତ ଏଇଠୁ ଦେଖେଇଦେଲି ମୋ ନାଁ କଣ ଜାଣିଛ? କଣ ମୋ ନାଁ ଶଙ୍କର। ପଚାରିବେନି ଦେଖିଲ ତମେ ଚିହ୍ନି ପାରୁଛ ନା ନାଇଁ ଆମେ ଚିହ୍ନି ପାରୁନୁ। ଖାଇନୁ ବୋଧେ ଗୋଟେ ଖାଇବି ଖାଇବାକୁ ମିଳିନି ଆଉ ସେ ପଳେଇ ଯାଇଛି ଆଉ ସେ ମାନ କରମ ସେ ତମ ମାନ ଭଜନ କରିବ ଦେଖି କେତେ ସେ କେତେ ଗୀତ ଶିଖିଛି ମୁଁ ଦେଖିବି ଆଜ୍ଞା ତମକୁ ମିଛ ମତେ ସତ ସବୁବେଳେ ଏଇ କାଳୀ ମନ୍ଦିରରେ ଦେଖୁଛି ମତେ କହୁଛି ମୁଁ ଚିହ୍ନି ପାରୁନି। ଚିହ୍ନି ପାରୁନି ଏଇ କାଳୀ ମନ୍ଦିର ଦେଖୁଛି ଶିବରୀ ମନ୍ଦିରକୁ ଯାଇଥିଲେ ସେ ତିନି ଜାଗା ଯା ଆର ଥାଇକି ମାନ ଭଜନ କର ସେ ମାନ କାହିଁ ସିଏ ପନ୍ତ କାଲିରେ ତତେ ଉଠେଇକି ନେବେ ଆଜ୍ଞା ମାଧବ ଚନ୍ଦ୍ର ସାମନ୍ତରାୟ କଣ କହୁଛନ୍ତି ନାରୀକୁ କେମିତି ମନେଇବ ସେ ଯୋଉ ଘୁଞ୍ଚି ଘୁଞ୍ଚି ଯାଉଛି ନା ତମ ଜ୍ଞାନ ବୁଝେଇଦେବି ଆଜି କେମିତି ଏକା ଦେଖାର ଦିଟା ନା ଖରାପ ଡରା ଦେଇ ଘୁଞ୍ଚି ଘୁଞ୍ଚି ସତ କହିଲ ମୋ ନାଁ ମନେ ରଖିଥ ମୋ ନାଁ ଶଙ୍କର ହେଇଗଲେ ଶଙ୍କର
ଆଜ୍ଞା ଇଆଡ଼େ ସେ ଏତେ ଆଗ୍ରହ ସହକାରେ କହୁଛି ତମେ ତାଙ୍କ ଘରକୁ ପନ୍ଥ ଟାଣି ନେବନି ପନ୍ଥରେ ତାକୁ ଟାଙ୍ଗିକି ଧରି ଯାଉ ଘରକୁ ଆଉ ତୁମେ ଯେମିତି ମୁଁ ଖୋଜେ ଜ୍ଞାନ ଭାଇ ତମ ସଂସାର ଲାଗିଲା କିଛି ଲାଗିବନି ତମେ